ନାରୀ। ସତରେ କ'ଣ ଏହି ଶବ୍ଦଟି ଏତେ ଘୃଣାଯୋଗ୍ୟ? କ'ଣ ପାଇଁ ନିଜ ବାପା ତା ନିଜ ଝିଅକୁ ନେଇ ଗର୍ବ ଅନୁଭବ କରିପାରିନଥାଏ? କ'ଣ ପାଇଁ ଯେତେବେଳେ ସେଇ ଜାଗାରେ ପୁତ୍ରଟିଏ, ପୁଅଟିଏ ହୋଇଥାଏ, ସେଇ ଜାଗାରେ ସେ ଆନନ୍ଦରେ ଗର୍ବର ସହ କହି ବୁଲିଥାଏ ଯେ ମୋର ପୁତ୍ରଟିଏ ହୋଇଛି? କ'ଣ ପାଇଁ ସେ କହିପାରେ ନା ଯେତେବେଳେ କନ୍ୟାଟିଏ ହୋଇଥାଏ? ସେ ଝିଅଟିର ଭୁଲ କ'ଣ ଯେ ସେଇଆ ନା ଝିଅଟିଏ ହୋଇ ଜନ୍ମ ହୋଇଛି? ଗୋଟେ ପୁଅ ଯେତେବେଳେ ବାହାରକୁ ବୁଲିବାକୁ ଯାଉଛି, ବିନା ଦ୍ୱନ୍ଦ୍ୱରେ ତାର ବାପା ମା ବିନା ଆଶଙ୍କାରେ ଘରେ ରହୁଛନ୍ତି। ଯଦି କନ୍ୟାଟିଏ ସେଇ ଜାଗାରେ 10 ମିନିଟ୍ ବି ହେଉନା କାହିଁକି ଯଦି ଯାଏ, କ'ଣ ଶୁଣିବାକୁ ମିଳିଥାଏ, ସେଇ ଝିଅଟି ହିଁ ଜାଣିଥାଏ। ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି, ଆମ ଦେଶ ବହୁତ ଆଗକୁ ଗଲାଣି। କିନ୍ତୁ ବାସ୍ତବଟା ହେଉଛି, ଆମ ଚିନ୍ତାଧାରା ବହୁତ ପଛରେ ରହିଯାଇଛି। ପୁଣି ତ କିଏ ଉଦାହରଣ ଦେଉଛି ଯେ ଝିଅମାନେ ବହୁତ ଆଗକୁ ଗଲେଣି। ଥରେ ଯାଇକି ସେ ଝିଅମାନଙ୍କୁ ପଚାରନ୍ତୁ, ଯେଉଁମାନେ ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛନ୍ତି, ଯେ ସେମାନେ କ'ଣ ତ୍ୟାଗ କରିଛନ୍ତି, ଯେଉଁ ଜାଗାରେ ସେଠି ପୁଅଟିଏ କରିନଥିବ। ବାସ୍, ଏତିକି କହି ମୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ କରିବି ଯେ ଆଜି ବି ଅଛି, କାଲି ବି ଥିଲା, ଆସନ୍ତା କାଲିକି ବି ରହିବ ଯେ ଏହି ନାରୀ ଅସୁରକ୍ଷିତ। ଯେପର୍ଯ୍ୟନ୍ତ ଯେ ନିଜ ଦେଶରେ ଗୋଟେ ନାରୀ ନିଜକୁ ସୁରକ୍ଷିତ ମନେ ନ କରିଛି, ଦେଶ ଯେତେ ବି ଆଗକୁ ଯାଉନା କାହିଁକି, ସଦାବେଳେ ସେ ସବୁବେଳେ ପଛରେ।